ମହାପ୍ରତି ଲେଖିଛନ୍ତି, ଇଏ କହୁଛନ୍ତି ବର୍ତ୍ତମାନ କିଏ କହୁ 24ରେ 25ରେ ସେ ହୀରାକୁଦ ଭାଙ୍ଗିବ, ଭାଙ୍ଗିବ ନାହିଁ 24-25ରେ। ହରିଓଁ ତତ୍ସତ୍, ହରିଓଁ ତତ୍ସତ୍, ହରିଓଁ ତତ୍ସତ୍, ଓଁ ଶ୍ରୀ ପରମାତ୍ମନେ ନମଃ। ଯେ ମହାମାଳିକା ଲେଖକ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଆମର କଳିର ପଞ୍ଚଦଶ ଶତାବ୍ଦୀରେ ପଞ୍ଚଶୋକା ମଧ୍ୟ ଆବିର୍ଭାବ ହେଲେ, ଯେ ପଞ୍ଚଶୋକା ଯାକ ପାଞ୍ଚଟା ବିଭାଗର ତତ୍ତ୍ୱକୁ ସେ ବ୍ୟାଖ୍ୟା କଲେ। ମହାପୁରୁଷ ହେଉଛନ୍ତି ଯେ ଅବ୍ୟକ୍ତ ତତ୍ତ୍ୱର ବ୍ୟାଖ୍ୟାକର୍ତ୍ତା, ଯିଏକି କଳି ଭବିଷ୍ୟତରୁ ଆରମ୍ଭ କରି ଅନେକ କଥା ମଧ୍ୟ ସେ ଲେଖିଛନ୍ତି। ମୁଁ ପଦେ ପଦେ ତାଙ୍କ ଜ୍ଞାନ ବାବଦରେ ମଧ୍ୟ କହିବି ଯେ ଅଗମ ଭାବ ଜାଣେ ଯଶୋବନ୍ତ, ଗାରକୋଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ବଣ, ଆଗକୁ କ'ଣ ଘଟିବ କ'ଣ ଘଟିଛି ଏ ବାବଦରେ ମହାପୁରୁଷ ଅତ୍ୟନ୍ତ କହିଛନ୍ତି। କିନ୍ତୁ ଇଏ ଯାହା ବର୍ତ୍ତମାନ ଏଇଠି ସବୁ ମାଳିକା ପ୍ରଚାରକମାନେ କହୁଛନ୍ତି, ସାଧୁମାନେ କହୁଛନ୍ତି, ଇଏ କଥା ସେମାନଙ୍କର ସତ୍ୟ ହୋଇପାରେ ମିଥ୍ୟା ହୋଇପାରେ। ମୁଁ ମନା କରୁନି ସେମାନଙ୍କ କଥା ମିଥ୍ୟା ହେବ ବୋଲି, ମୁଁ ବାସ୍ତବାଦୀ, ମୁଁ ଯାହାକି ମୁଁ କାହାରିକି ମୋତେ ଭୟ କରେ ନାହିଁ, କାହିଁକି ନା ମୋର କିଛି ନାହିଁ, କାଠୁ 5000 ନେବାର ନାହିଁ କି ଦେନେ ନେ କିଛି ନାହିଁ, ମୁଁ କାହିଁକି ଗୋଟେ ରହିଯିବି। ଯେ ଇଏ ସତ୍ୟ ହୋଇପାରେ ମିଥ୍ୟା ହୋଇପାରେ, କାହିଁକି ମହାପୁରୁଷ ଲେଖିଛନ୍ତି ଅଚ୍ୟୁତ ଠାର ଯେ କହିବ ରାମ ଭକତ ସେହି 256 ଜଣଙ୍କୁ ଏହି ଜ୍ଞାନ ମିଳ। ମହାପୁରୁଷ ଲେଖିଛନ୍ତି, ଇଏ କହୁଛନ୍ତି ବର୍ତ୍ତମାନ କିଏ କହୁ 24ରେ 25ରେ ସେ ହୀରାକୁଦ ଭାଙ୍ଗିବ, ଭାଙ୍ଗିବ ନାହିଁ 24-25ରେ, ସବୁ ଭୁଲରେ ପରିଣତ ହେବ। ହୀରାକୁଦ ମନ୍ଦ କେତେବେଳେ ଭାଙ୍ଗିବ ଲେଖିଛନ୍ତି ମହାପୁରୁଷ, ଇଏ ବହିରେ ଲେଖା ହେଇଛି, ପଢ଼ିକିରି କହିଦେଲେ। ତା ଭିତରେ ଠାର ଲେଖା ହେଇଛି, ରୋହିର ଦକ୍ଷିଣେ ବରାହଙ୍କ ଥିଲେ ସମୁଦ୍ର ଲଙ୍ଘିବ କୂଳ। ରୋହି ସଂଖ୍ୟା କେତେ, ବରାହଙ୍କ ସଂଖ୍ୟା କେତେ, ଯେତେବେଳେ ଦୁଇଟାକୁ ସମାଯୁକ୍ତ ହେଇଯିବ ସେତେବେଳେ ହୀରାକୁଦ ମନ୍ଦ ଭାଙ୍ଗେ ଭାଙ୍ଗିବ ଯେ ଏଇଠି ସେ 100 ଫୁଟ୍ 50 ଫୁଟ୍ ପାଣି ହେବ କହୁଛନ୍ତି, ସେ ଅସମ୍ଭବ। ହୀରାକୁଦ ଟିକେ ନା ଭାଙ୍ଗିବ, ହେଲା ମହାପୁରୁଷ ବାକ୍ୟ ରକ୍ଷା ହେବ, ଭାଙ୍ଗିବ ପାଣି ଇଏ ନଦୀ ନଦୀ ଯିବ, ଫେରେ ଖରାଦିନ ବୈଶାଖ ମାସରେ ଭାଙ୍ଗିବ, ବୈଶାଖ ଶୁକ୍ଳପକ୍ଷ ଗୁରୁବାରରେ ଭାଙ୍ଗିବ, ମୀନସେନ ଯୋଗ ପଡ଼ିଲା ପରେ ସିଏ ଯେଉଁଟା ବିଶେଷ କ୍ଷତି ହେବ ନାହିଁ ଗଲା। ଦ୍ୱିତୀୟରେ ଇଏ ଯେଉଁ ଟାଇପ୍ର ଆଲୋଚନା ଚାଲିଛି, ମହାପୁରୁଷଙ୍କର ବାକ୍ୟ ସତ୍ୟ ଅଭୁଲ ହେବ ନାହିଁ, କିନ୍ତୁ ଇଏ ଯେଉଁ ଟାଇପ୍ର ଭୟଭୀତ କରେଇକିରି କହୁଛନ୍ତି ଅମୁକ ଦିନ ସେଇଟା ହେବ, ସେଇଟା ହେବ ନାହିଁ। ମୁଁ ଗୋଟିଏ କଥା କହିଥିଲା ଆଗରୁ, ଏବେ ମଧ୍ୟ ଆପଣମାନଙ୍କୁ କହୁଛି ଯେ ଗାୟତ୍ରୀ କୁସ୍ତାପି ପ୍ରଣବକୁ ଲେଖି ଓଲଟ ପାଲଟ କର, ଏହି ଅଙ୍କ ଠାରୁ ଏହି ଅଙ୍କ ଯାଏ ଗୋଳ ହୋଇବ ଅପାର, ଘରମାନଙ୍କରେ ମୋଢ଼ା ପୁରୀ ଯିବ ତୋଳି ନ ପାରିବେ କେହି, ଶ୍ୱାନ ସୁର୍ଗାଳଙ୍କ ଦେବ ସଭା ହେବ ନୟନେ ଦେଖିବୁ ତୁ ହି ରେ ହେ ରାମଚନ୍ଦ୍ର। ମହାପୁରୁଷ କହିଲେ ଯେ ଗାୟତ୍ରୀକୁ ସ୍ଥାପି ପ୍ରଣବକୁ ଲେଖି, ଗାୟତ୍ରୀ ହେଲା କେତେ 24 ମନେ ରଖିଥାଅ, ପ୍ରଣବ ହେଲା 10। ମୁଁ କହୁଥିଲି ପ୍ରବଚନ ବୁଝାଉଥିଲି ପ୍ରଣବ 10 କ'ଣ, ଯେ ଓଂକାରଂ ପ୍ରଣବ ସୈବଂ ସର୍ବବ୍ୟାପୀ ନମେବ ଚ ଅନନ୍ତଞ୍ଚ ତଥା ତାର ଶୁକ୍ଳ ବୈଦୁର୍ ଜମେବ ଚ ତୁର୍ଯ୍ୟ ହଂସ ପରମ୍ବର ବୈତି ନାମାନି ଜାୟତେ। ଏଣୁ ପ୍ରଣବ ହେଲା 10, ଗାୟତ୍ରୀ ହେଲା 24, 24, 10, 34, ଏ 24ରୁ 34 ଭିତରେ ଗୁଡ଼ିଏ ଲୋକ ମୃତାହତ ହେବେ। 19 ଅଙ୍କଠାରୁ 19 ମସିହାଠାରୁ ତା'ପରେ ମହାପୁରୁଷ ଲେଖିଛନ୍ତି ଏ ଯେଉଁ ଅଙ୍କ ଫଙ୍କ କଥା, ଅଙ୍କ ଫଙ୍କ କିଛି କାମ କରିବ ନାହିଁ, ସାଲ ଅଙ୍କ ଯେ ଗୁପ୍ତ ହେବ ମାତ୍ର ମସିହା ଚଳୁଥିବ, କେବଳ ମସିହା ଚଳୁଥିବ, ଏ ସାଲ ଅଙ୍କ କିଛି କାମ କରିବ ନାହିଁ, ଯେତେବେଳେ ସାଲ ଅଙ୍କ ଲୋପ ହୋଇଛି କେବଳ ମସିହା ଚାଲିବ। 19ଠାରୁ ଆପଣଙ୍କର 29, 29ରୁ 39 ହେଲା 44 ମସିହା ଧର୍ମ ସଂସ୍ଥାପନା ହେବ। ତା'ପରେ ଏ ଯେଉଁଟା ହେବ, ଏ ଲୋକ ଯେଉଁ କହୁଛନ୍ତି ସେ ମରିଯିବେ ଧ୍ୱଂସ ହେଇଯିବେ, ଧ୍ୱଂସ ବଂଶ କିଛି ନାହିଁ। ଯେଉଁମାନେ କହୁଛନ୍ତି କେତେଥର ମେଡ଼ିଟେସନ୍ ବସିବେ, ଧ୍ୟାନରେ ବସିବେ, ଆସନ୍ତୁ, ଇଏ ଦେଖାଶୁଣା ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ, ଏ ଦେଖାଶୁଣା ଭାବେ ମହାପୁରୁଷ ଦେଖାଶୁଣା ହେବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ, ରେ ନାନା ଜାତି ନାନା ତିଳକ କରିବେ ଗୁରୁ ଧର୍ମ ନାଶ ଜୀବରେ ହେ ରାମଚନ୍ଦ୍ର। ଇଏ ଯେଉଁଟା ପରେ ଆଲୋଚନା କରୁଛନ୍ତି, ସମସ୍ତଙ୍କ କଥା ସବୁ କଥା ସତ୍ୟରେ ପରିଣତ ହେବ ନାହିଁ।